ସରକାର ଏଠି ମାଳମାଳ ଯୋଜନା କରିଚାଲିଛନ୍ତି, କିନ୍ତୁ ଲାଭ କ'ଣ ଆଜ୍ଞା? ହଁ ଆଜ୍ଞା, ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳ ଝାଡ଼ପୋଖରିଆଠାରେ, ଯାହାକି 3 ରାଜ୍ୟର ସୀମାନ୍ତ। ହଁ ଆଜ୍ଞା, ଝାଡ଼ପୋଖରିଆଠାରେ ଥିବା ଜାତୀୟ ରାଜପଥର ମିଳନସ୍ଥଳୀ 18 ଏବଂ 49 ରହିଛି। ପ୍ରାୟ 10 ବର୍ଷ ବିତି ଯାଇଥିଲେ ବି ଏହିଠାରେ ଥିବା ଓଭରବ୍ରିଜଟି ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏହିଭଳି ପରିସ୍ଥିତିରେ ଦେଖିବାକୁ ମିଳିଛି ଆମ୍ବୁଲାନ୍ସରେ ରୋଗୀଟି ଯାଉ ଯାଉ ହଠାତ୍ ଛିଡ଼ା ହୋଇଯାଇଗଲା। 108 ଆମ୍ବୁଲାନ୍ସ ଡ୍ରାଇଭର ଯିବା ପାଇଁ ବାଟ ଖୋଜୁଛନ୍ତି, କାରଣ ଅସମ୍ପୂର୍ଣ୍ଣ ଓଭରବ୍ରିଜ ସହିତ ରାସ୍ତାରେ ଥିବା ଖାଲଢିପ ରାସ୍ତା ପାଇଁ ସବୁବେଳେ ଏହିଭଳି ସମସ୍ୟା ଲାଗି ରହିଛି ଏବଂ ରାସ୍ତାଘାଟ ସବୁବେଳେ ଜାମ୍ ଲାଗି ରହିଛି। ଏଠୁ ଜଣାପଡ଼େ ସରକାର ଏବଂ ଓଭରବ୍ରିଜ କରୁଥିବା ଠିକା ସଂସ୍ଥା ମଧ୍ୟରେ ମଧୁର ଚନ୍ଦ୍ରିକା କେଉଁଭଳି ଭାବରେ ରହିଛି। ଯଦି ଆମ୍ବୁଲାନ୍ସରେ ଥିବା ରୋଗୀଟିର ହଠାତ୍ କିଛି ହୋଇଯାଇଥାନ୍ତା, ତାହେଲେ ସରକାର ଦାୟୀ ରୁହନ୍ତେ ନା କାମ କରୁଥିବା ଠିକା ସଂସ୍ଥା ଦାୟୀ ରୁହନ୍ତା ବୋଲି ସର୍ବସାଧାରଣ ଆଲୋଚନାର ମୁଖ୍ୟ ପ୍ରସଙ୍ଗ ହେଉଛି। ସ୍ପେଶାଲ ରିପୋର୍ଟର ମୟୂରଭଞ୍ଜରୁ ମୁରାରୀ ମହାପାତ୍ରଙ୍କ ରିପୋର୍ଟ, G9 ଓଡ଼ିଆ।